ହ୍ୟାଲୋ HVAC team, ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଏୟାରକୁଲ୍ ଚିଲର କ୍ୟାରିୟର 150 TR ଚିଲର କେମିତି ଆମେ ସେଟ୍ ପଏଣ୍ଟ ଚେଞ୍ଜ କରିବା। ଫାଷ୍ଟ ଆମେ ଚିଲର ପାସ୍ ଯିବା। ଚିଲର ଦେଖନ୍ତୁ କେମିତି ଚିଲର। ଏଇଟା ଯେଉଁ ଦେଖୁନାହାନ୍ତି, ଏଇଟା ହେଲା ମେନୁ। ମେନୁ ବଟନ୍ ଦବେଇବେ। ଦବେଇକି ଏଠି ଦେଖନ୍ତୁ, ଏଇଠି ବ୍ଲିଙ୍କ କରିବା ଦରକାର ଲାଇଟ୍, ଗ୍ରୀନ୍ ଲାଇଟ୍। ବ୍ଲିଙ୍କ କଲେ ଆମେ ଜିରୋରେ 7.0 ସେଟ୍ ପଏଣ୍ଟ ଅଛି, ତ ୱାନ୍ରେ 10.0 ରଖିଛେ। ଆମେ କମ୍ ବେଶୀ କରିବା ପାଇଁ ହେଲେ ଫାଷ୍ଟ ଆମେ ଏଣ୍ଟର ବଟନ୍ ଦବେଇ ରଖିବା। ରଖିଲା ପରେ ଏଇଠି ଆମେ ଦେଖନ୍ତୁ, ଏଇଠି ଆମେ କମ୍ ବେଶୀ କରିପାରିବେ। ଏଇ ବଟନ୍ରେ କଲା ପରେ 10 ପଏଣ୍ଟ ରଖିଲେ, actually normal 7 point commercial use ପାଇଁ 7.0 ରଖିବା ଦରକାର। ମୁଁ ସେଟ୍ ରଖିଛି 10.0, ତ ସେମିତି କିଛି ନାହିଁ। ତ ତାପରେ ସେଟ୍ କଲା ପରେ ଏଣ୍ଟର ଦବାଇ ଦେବେ, ହେଇଗଲା। ତାପରେ ସେଟ୍ ପଏଣ୍ଟ ହେଇଗଲା, ଆଉ କିଛି ଅସୁବିଧା ନାହିଁ। ଏଇଠି ଚେକ୍ କରିପାରିବେ କ'ଣ ସେଟ୍ ପଏଣ୍ଟ ଅଛି। ତ ଏଇଟା ଫାଷ୍ଟ ସର୍କିଟ୍ ଏର ସେଟ୍ ପଏଣ୍ଟ 7.0। ବିର ହେଲେ ଆମେ ଭିତରେ ଯାଇ ଚେକ୍ କରିବା ଯେ କେତେ ଅଛି ସେଟ୍ ପଏଣ୍ଟ। ତ ଏମିତି ପ୍ରୋସେସ୍ରେ ସେଟ୍ ପଏଣ୍ଟ ଚେଞ୍ଜ କରିପାରିବେ ଏୟାରକୁଲ୍ ଚିଲର। ତ ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି ତ ଆପଣ ଏ ସବସ୍କ୍ରାଇବ୍ ମୋ ଚ୍ୟାନେଲ୍ ଆଉ ଲାଇକ୍ କରିପାରିବେ। ଆପଣ ଭଲ ଲାଗିଛି ତ, କିଛି ବି ଟିପ୍ସ ମିଳିଲା ତ ଆପଣଙ୍କୁ, ରହୁଛି। Thank you.